ବରହେମପୁର ପଞ୍ଚାୟତ କାହିଁ ସାରା ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଏଭଳି ଭାବରେ ଲମ୍ବିଛି, ସେ ଚେର ବରହେମପୁର ପଞ୍ଚାୟତରେ ମଧ୍ୟ ଲମ୍ବିଛି। ଆ ପୂର୍ବରୁ ବର୍ତ୍ତମାନ ଯିଏ ପୂର୍ବତନ ସରପଞ୍ଚ ଥିଲେ ସେ କହୁଥିଲେ ଲକ୍ଷ ଟଙ୍କା ଏ ପଞ୍ଚାୟତରେ କିଭଳି ଭାବରେ ହଡ଼ପ କରାଯାଇଛି ଏବଂ ନିମ୍ନମାନର ରାସ୍ତା କରାଯାଇଛି, ଏସବୁ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଛି ରାଜ୍ୟସ୍ତରରେ। ମାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶାରଦା ପ୍ରଧାନ ଡାକ ଦେଇ ବିଭିନ୍ନ ପଞ୍ଚାୟତ 64 ପଞ୍ଚାୟତରେ ଯିଏକି ଗଣ ଆନ୍ଦୋଳନ ଚାଲିଛି। ଆମେ ବରହେମପୁର ପଞ୍ଚାୟତବାସୀ ଚାହୁଁଛୁ ଯେ କି ଶାରଦା ପ୍ରଧାନ ଆଗାମୀ ଦିନରେ ମାଙ୍ଗା ନିର୍ବାଚନ ମଣ୍ଡଳୀରୁ କେମିତି ବିଧାୟକ ହେବେ ଏବଂ ଏ ଯେଉଁ ଦୁର୍ନୀତିଖୋର ସରକାର, ସେ ସରକାର ବିରୁଦ୍ଧରେ ଜନ ସଚେତନ କରିବା ପାଇଁ ଆମେ ଏଠି ଆଜି ଏକଜୁଟ ହୋଇ ଏଠିକାର ସରପଞ୍ଚ, ଏଠିକାର ବିଧାୟକ ଆଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ଆଜି ଏକଜୁଟ ହୋଇଛୁ। ଦେଖନ୍ତୁ, ଆଜି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତା'ର ଯେଉଁ ଡାକରା ଦେଇଛି, ସାରା ଆମ ମଣ୍ଡଳ ସାରା ହେଉଛି ଏବଂ ଜିଲ୍ଲା ଏବଂ ରାଜ୍ୟରେ ବି ହେଉଛି। ତେଣୁକରି ଆମର ଏଇ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ଆସୁଛି, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ତା'ର ମାଗଣା ସାର ବିହନ ଏବଂ ଏ ଯେଉଁ ରାସ୍ତାଘାଟର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀଙ୍କର, ତା'ର ବ୍ୟାପକ ଦୁର୍ନୀତି ଅଛି। ଏଇ ଯେଉଁ ଜନ ଆନ୍ଦୋଳନ କରାଯାଉଛି, ଏଇ ଜନ ଆନ୍ଦୋଳନ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ତାଙ୍କ ପାଖରେ ସରକାରଙ୍କର ଦୁର୍ନୀତି କି ପହଞ୍ଚାଇବା ପାଇଁ ଏଇ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଆ ବିରୁଦ୍ଧରେ ଜନ ଆନ୍ଦୋଳନ ହେବ, ଏ ସରକାରକୁ ବିରୁଦ୍ଧରେ ଆଗାମୀ ନିର୍ବାଚନରେ ଲୋକ ଭୋଟ ଦେବେ ଏବଂ ନୂଆ ସରକାର କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆନ୍ଦୋଳନ ମୁଖ୍ୟ ଦାବି ଅଛି ଯେ 2015-16 ମସିହାରୁ ଗ୍ରାମ ପଞ୍ଚାୟତରେ ପ୍ରାୟ 60 ଲକ୍ଷ ଟଙ୍କା ଥିଲା, ଏ 2 ବର୍ଷ ଶାସନ ସମୟରେ ପ୍ରାୟ ପଞ୍ଚାୟତକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି, ପ୍ରାୟ 2 କୋଟି ଟଙ୍କା। 2 କୋଟି ଟଙ୍କା ଯେଉଁ କାର୍ଯ୍ୟ ହୋଇଛି ଏଥିରେ ସମ୍ପୂର୍ଣ୍ଣ ଦୁର୍ନୀତି କରାଯାଇଛି, ଦୁର୍ନୀତିର ଗନ୍ଧ ସବୁ ପଞ୍ଚାୟତବାସୀ ବି ଜାଣିଛନ୍ତି ପାରିବେ। ପୁରୁଣା କଲଭର୍ଟରେ ଛାତ ପକାଇକି 1.5 ଲକ୍ଷ ଟଙ୍କା ବିଲ୍ କରିବା ହେଉ କି ନିମ୍ନମାନ ରାସ୍ତା କାର୍ଯ୍ୟ ହେଉ, ଏ ଆପଣଙ୍କ ଆଗରେ ଟିକେ ବୁଲେଇ ଦିଅନ୍ତୁ, ଦେଖନ୍ତୁ ହେଇଛି ଆପଣଙ୍କର ସ୍ୱଚ୍ଛ ଭାରତ ଇଏରେ ଯେଉଁ ଅଳିଆ ଆବର୍ଜନା ପିଣ୍ଡି ଗୋଟା ହେଇଛି, ସେଠି ଦେଖନ୍ତୁ ଟିକେ ବୁଲେଇ ଦେ ସିଆଡ଼େ ହେଇଛି। ଏବଂ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଇଛି ସବୁଥିରେ ଦୁର୍ନୀତି ଗନ୍ଧ, ପ୍ରାୟ ସରକାର ଯେ ଏଠି ଦାୟିତ୍ୱରେ ଅଛନ୍ତି ସରପଞ୍ଚ ଏବଂ ବିଧାୟକ, ସେମାନେ ପ୍ରାୟ ପଞ୍ଚାୟତ କାର୍ଯ୍ୟ 40% ଟଙ୍କା ଆଦାୟ କରୁଛନ୍ତି, 140 ଟଙ୍କା ସେମାନେ ନେବେ, ଆଉ 60 ଟଙ୍କାରେ କାମ ହେବ, 60 ଟଙ୍କାରୁ କଣ୍ଟ୍ରାକ୍ଟ 30 ଟଙ୍କା କାମ କରୁଛି, ଆଉ 30 ଟଙ୍କା ସେ ନିଜେ ନେଉଛି, ଏଇଭଳି ଦୁର୍ନୀତି ହେଉଛି। ଏ ଦୁର୍ନୀତିରେ ମୁଖ୍ୟତଃ ବହୁ ଦୀର୍ଘ ଦିନରେ ରହିଥିବା ସରକାର ହିଁ ଦାୟୀ, ଏଠି କୌଣସି ନଗାମ ନାହିଁ, ମନ ଇଚ୍ଛା କାର୍ଯ୍ୟକ୍ରମ ଚାଲୁଛି, ସାଧାରଣ ଲୋକ ଏଥିରେ ପୁରା ଅତିଷ୍ଠ ଏବଂ ଭବିଷ୍ୟତକୁ ଆସୁଥିବା 2024 ନିର୍ବାଚନରେ ଲୋକ ତାହାର ଦୃଢ଼ ଜବାବ ଦେବେ।